ପ୍ରତିବର୍ଷ ପରି ଚଳିତ ବର୍ଷ ବର୍ଷା ଋତୁ ପୂର୍ବରୁ ଜଳସମ୍ପଦ ବିଭାଗର ଅପରାଗତା ସାମ୍ନାକୁ ଆସିବା ପରେ ନଦୀକୂଳିଆ ଗ୍ରାମବାସୀ ଏବେ ଚିନ୍ତାରେ। ଜିଲ୍ଲାର ବନ୍ୟା ଅଞ୍ଚଳ କୁହାଯାଉଥିବା ବାର୍ଷାଘାଇ, ଗରଦପୁର, ପାଟକୁରା, ପଟାମୁଣ୍ଡାଇ, ଆଳି ଆଦି ବ୍ଲକରେ ପ୍ରବାହିତ ଲୁଣା, କାରଣ୍ଡିଆ, ଚିତ୍ରୋତ୍ପଳା, ପାଇକା, ବ୍ରାହ୍ମଣୀ, ଖରସ୍ରୋତା ଆଦି ନଦୀବନ୍ଧ ଏବେ ଅସୁରକ୍ଷିତ ଅବସ୍ଥାରେ ପଡ଼ିରହିଛି। ଜଳସମ୍ପଦ ବିଭାଗର ମନମାନି ଓ ଠିକାଦାର ପୋଷଣ ମନୋବୃତ୍ତି ପାଇଁ ପ୍ରତିବର୍ଷ ହୀନସ୍ଥା ଭୋଗୁଛନ୍ତି ସାଧାରଣ ଜନତା। ପ୍ରତିବର୍ଷ କୋଟି କୋଟି ଟଙ୍କାର ଟେଣ୍ଡର କରାଯାଇ ନଦୀବନ୍ଧ ନିର୍ମାଣ କରାଯାଉଛି, କିନ୍ତୁ ସମସ୍ୟା ଯଥା ପୂର୍ବଂ ତଥା ପର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଏଠି ଦୁଇଟା ନଦୀ ମିଶ୍ରଣ ହେଇଛି, ଗୋଟା କରାଣ୍ଡିଆ ଏବଂ ଲୁଣା, ତାର ମିଶ୍ରଣ ସ୍ଥଳରେ ଏଇ ପୋଲଟି ହେଇଛି। ଏଇଠି ପାଣିର ମାନେ ଉଚ୍ଚତା ବେଶୀ ହଏ ବନ୍ୟା ସମୟରେ, କିନ୍ତୁ ସେଇଥିପାଇଁ ଉପରେ ଲିକେଜ୍ ହଏ, ଘାଇ ହେବାର ବି ସମ୍ଭାବନା ଥାଏ। ସେ ଘାଇର କିଛି ମରାମତି ହେଉନି? ମରାମତି ତ ପ୍ରତିବର୍ଷ ହେଉନି, ଚାରି ପାଞ୍ଚ ବର୍ଷ ଥରେ ହେଉଛି, କିନ୍ତୁ ଯିଏ ମରାମତି କଲାବେଳେ ସେ ମାଟି ପକାଉନାହାନ୍ତି, ଦଶ ବର୍ଷ ମାଟି ପକାଇ ସେଇଆକୁ ଯେଉଁ ମେସିନ୍ରେ ତାଡ଼ିକିରେ ନଈ ବନ୍ଧକୁ ମାଟି ପକାଇବାର ଗୋଟା ଦୃଶ୍ୟ କରୁଛନ୍ତି, ଯାହାଫଳରେ ବନ୍ଧର ଉଚ୍ଚତା କିମ୍ବା ଓସାର ସେମିତି କିଛି ବଢ଼ୁନାହିଁ। ପାଣି ଆମର କେତେବେଳେ ଧାନ ଚାଷୀ ସବୁ ବହୁତ ହଇରାଣ ହେଉଛନ୍ତି, ପାଣିଟା ଷ୍ଟକ୍ ଠିକ୍ ସିଷ୍ଟମ୍ରେ ଡ୍ରେନେଜ୍ ହେଇପାରୁନି, ଯାହାକି ଫଳରେ ଚାଷୀ ରୋଇ ଦେଉଛନ୍ତି, ତିନି ଥର ରୋଇବାକୁ ପଡ଼ୁଛି, ଗୋଟାଏ ଥର ରୋଇଲା ବେଳକୁ ଚାଷ କେତେ ପଇସା ଖର୍ଚ୍ଚ କରି ରହୁଛନ୍ତି, ଲୋନ୍ କରି ସବୁ ସିଏ ସବୁ ନଷ୍ଟ ହୋଇଯାଉଛି। ସରକାର ଆମ ପ୍ରତି କେତେବେଳେ ଯେଉଁ ଦ୍ୱୀପାଞ୍ଚଳ ପାଇଁ ସରକାରଙ୍କର ଆମ ପ୍ରତି କିଛି ମନୋଭାବ ନାହିଁ, କି ପ୍ରଶାସନ ଯେଉଁ ନଦୀବନ୍ଧ କରୁଛନ୍ତି, ପ୍ରଶାସନ ବି ସେ ନଦୀବନ୍ଧକୁ ସୁଦୃଢ଼ ଭାବରେ ଦେଖୁନାହାନ୍ତି। ପ୍ରଶାସନ ଯେଉଁ ରହିଲେ ଅଫିସରମାନେ, ସେ କେବଳ ପିସିରେ ତାଙ୍କର ଚାଲିଛି। ବର୍ଷା ଦିନ ଆସିଲେ ପ୍ରତିବର୍ଷ ଲୁଣା, କରଣ୍ଡିଆ, ଚିତ୍ରୋତ୍ପଳା ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସିଥାଏ। ନଦୀବନ୍ଧ ଦୁର୍ବଳ ପାଇଁ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଘାଇ ସୃଷ୍ଟି ହୋଇଥାଏ, ଯାହାପାଇଁ ଧନଜୀବନ ନଷ୍ଟ ହେବା ସହ ଫସଲ ନଷ୍ଟ ହୋଇଥାଏ। ପ୍ରତିବର୍ଷର ସମସ୍ୟାକୁ ନେଇ ବନ୍ୟା ଆସିଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ନଦୀବନ୍ଧ ମରାମତି ନାଁରେ କୋଟି କୋଟି ଟଙ୍କା ଲୁଟି ନେଇଥାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଗୋଟିଏ ଜାଗାରେ ଯେମିତି ଦେଖିବେ ପାଇକାର କିଛି ପୋର୍ସନ୍ରେ ଆପଣଙ୍କର ଯେଉଁ ଏମ୍ବାର୍କମେଣ୍ଟ ଯେତିକି ପ୍ରୋଟେକ୍ସନ୍ ରହିବା କଥା, ସେଇଟା ଯଦି ଅଧିକ ବର୍ଷା ହେଲେ ସେଠାରେ ଟିକେ ହେଇପାରେ, ଆମେ ତାପରେ ପାଇଁ ୱାଚ୍ ରଖିଛୁ। ତାପରେ ସାଲାଇନ୍ ଏମ୍ବାର୍କମେଣ୍ଟ ଯେଉଁଟା ଅଛି ବ୍ରାହ୍ମଣୀ ଖରସ୍ରୋତା ସିଷ୍ଟମ୍ରେ, ତ ସେଠି ଯେଉଁଗୁଡ଼ା ସବୁ ୱିକ୍ ପଏଣ୍ଟସ୍ ଗୁଡ଼ା ଥିଲା ସେଇଟା ଷ୍ଟ୍ରେଙ୍ଗଥେନିଂ କରାହେଇଛି, ଜଏଣ୍ଟ ରିପୋର୍ଟ ବି ଦେଇଛନ୍ତି। ଏବେ ତା ସହ ସେମିତି କିଛି ଏମର୍ଜେନ୍ସି ସିଚୁଏସନ୍ ନାହିଁ, ବଟ୍ ଆମେ ଏକ୍ସପେକ୍ଟ କରୁଛୁ ଯେ ସେଇଟା ହେଲେ ବି ଯଦି କିଛି ମାନେ ଫ୍ଲଡ୍ ଆସିବ ତ ଆମେ ତାକୁ ପ୍ରୋଟେକ୍ସନ୍ କରିପାରିବୁ। ଏଠାରେ ପ୍ରଶ୍ନ ଉଠୁଛି, ବିପଦ ଆସିବା ପୂର୍ବରୁ କାହିଁକି ସଜାଗ ହେଉନି ଜଳସମ୍ପଦ ବିଭାଗ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।